हेलो दोस्तों, नमस्कार। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SR ଡିଜିଟାଲକୁ। ଫ୍ରେଣ୍ଡସ୍ ମାନେ ଆପଣମାନେ ଜାଣିଥିବେ ଯେ OSSC CHSL ପାଇଁ ଆମର ଭେକେନ୍ସି ଆସିଛି। ଏଇଟା 10th ପ୍ଲସ୍ ଟୁ ଲେବୁଲ୍ର ଗ୍ରୁପ୍ ସି ପୋଷ୍ଟ ଭେକେନ୍ସି ଆସିଛି। 324ଟା ପୋଷ୍ଟ ଆସିଛି। ବୁଝିପାରୁଛି ଏଇଟା ବହୁତ କମ୍ ପୋଷ୍ଟ, କିନ୍ତୁ କ'ଣ କରିବା, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା ପାଇଁ ହେଲେ ଆମକୁ ସବୁ ଫର୍ମ ପକାଇବା ପାଇଁ ହିଁ ପଡ଼ିବ। ଦେନ୍ ଏଠି ଦୋସ୍ତ ଦେଖିପାରୁଥିବେ ଯେ ପୋଷ୍ଟଟି 324ଟା ପୋଷ୍ଟ ଆସିଛି। ଏଇଠି ଆମେ ଦେଖିପାରୁଥିବେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣ 27/11/2024ରୁ ଷ୍ଟାର୍ଟ ହେଇଯାଇଛି। ଆପଣ 26 ତାରିଖ ପର୍ଯ୍ୟନ୍ତ ଅଛି ଲାଷ୍ଟ ଅନଲାଇନ୍ ରେଜିଷ୍ଟ୍ରେସନ୍। 26 ତାରିଖ ପର୍ଯ୍ୟନ୍ତ ଅଳ୍ପ ଦିନ ଅଛି। ଆପଣ ଜଲ୍ଦି ଜଲ୍ଦି ଏବେଠୁ ପକାଇ ଦିଅନ୍ତୁ। ଯାହାର ପକାଇବାର ଅଛି ସେ ପକାଇ ଦିଅନ୍ତୁ ଏବେ। ଆଉ ଲାଷ୍ଟ ଡେଟ୍ ଅନଲାଇନ୍ ସବମିସନ୍ରେ ଯେ ଅନଲାଇନ୍ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ ତାକୁ ଫର୍ମ ଫିଲ୍ଅପ୍ କରି ସବମିଟ୍ କରିବାର ଲାଷ୍ଟ ଡେଟ୍ ହେଉଛି 29/12/2024। ଆମେ ସବମିଟ୍ କରିସାରିଲା ପରେ ଆପଣ ଯଦି କିଛି ତାକୁ ଏଡ଼ିଟିଂ କରିବାକୁ ଯାଉଛି ତାର ଲାଷ୍ଟ ଡେଟ୍ ହେଉଛି 27/11/2024ରୁ ଆପଣ ଏଡ଼ିଟ୍ କରିବା ଷ୍ଟାର୍ଟ କରିପାରିବେ ଏବଂ 1/1/2025 ପର୍ଯ୍ୟନ୍ତ ଆପଣ ତାକୁ ଏଡ଼ିଟ୍ କରିପାରିବେ। ଆଉ ଏଇ ପୋଷ୍ଟର ମିନିମମ୍ ଏଜ୍ ହେଉଛି 21 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ ଏଜ୍ 38 ବର୍ଷ ହେଇଥିବା ଦରକାର। 38 ଇୟର୍ସ ଓଲ୍ଡ ଭିତରେ ହେଇଥିବା ଦରକାର। ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ଏଠି ଆପଣ ଦେଖୁଥିବେ ପୋଷ୍ଟଟି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ଅଫ୍ ୱାର୍କର ଅଣ୍ଡରରେ ଆପଣଙ୍କୁ 324ଟି ପୋଷ୍ଟ ଆସିଛି। ୟା ପାଇଁ କ୍ୱାଲିଫିକେସନ୍ ଆପଣଙ୍କୁ +2ରେ ସାଇନ୍ସ ହେଇଥିବା ଦରକାର ଆଉ କିମ୍ବା +2 ଭୋକେସନାଲ୍ କୋର୍ସ କରିଥିବା ଦରକାର, ଯେଉଁଟାକି ଏଗ୍ରିକଲଚର ରିଲେଟେଡ୍ ହେଇଥିବ, ସବଜେକ୍ଟ ହେଇଥିବ ଆପଣଙ୍କର। ମୁଁ ଆଉ କିଛି ଏକ୍ସଟ୍ରା ଇନଫର୍ମେସନ୍ ପାଇଁ ମୁଁ ଯାଉଛି ଆମର ଯେଉଁ ଫର୍ମ ଯେଉଁ ବାହାରିଥିଲା ସେ ଫର୍ମରେ ନୋଟିଫିକେସନ୍ ଯେଉଁ ବାହାରିଥିଲା ସେ ନୋଟିଫିକେସନ୍ରେ ଆମେ ଦେଖିପାରୁଥିବା ଏଠି ସବୁ ଡିଟେଲ୍ସ ଦେଇଛି। ଦେନ୍ ଏଇଠି ଆପଣ ଦେଖିପାରୁଥିବେ ହଁ ଏଇଠି ଆପଣ ଦେଖିପାରୁଥିବେ ଯେଉଁ 324ଟି ପୋଷ୍ଟରୁ ହେଲା 324 ୟୁଆର୍ ପାଇଁ ଆମର 128ଟି ପୋଷ୍ଟ ଅଛି, 188 ପୋଷ୍ଟ ଅଛି, ଯେଉଁଥିରେ 63 ଓମେନ୍ ର ରିଜର୍ଭ ଅଛି। ଦେନ୍ ଆମର SC BST କ୍ୟାଟେଗୋରୀ ପାଇଁ ଆମର 2ଟି ରିଜର୍ଭ ପୋଷ୍ଟ ଅଛି, ଯେଉଁଥିରେ କି ଜଣେ ଓମେନ୍ ରିଜର୍ଭ ଅଛନ୍ତି। ସେମିତି ଆପଣ ଦେଖିବେ SC ପାଇଁ ସିଡ୍ୟୁଲ୍ କାଷ୍ଟ ପାଇଁ 60ଟି ପୋଷ୍ଟ ରିଜର୍ଭ ଅଛି, ଯେଉଁଥିରେ ଓମେନ୍ 20 ଜଣ ଅଛନ୍ତି, 20 ଓମେନ୍ ଅଛନ୍ତି। ଆଉ ST ପାଇଁ 74 ପୋଷ୍ଟ ଅଛି, ରିଜର୍ଭ ଅଛି, ସେଥିରେ ଓମେନ୍ ରହିବେ 25। ଟୋଟାଲରେ 324 ପୋଷ୍ଟରେ ଓମେନ୍ 109 ଜଣ ରହିବେ, 109 ଓମେନ୍ ରହିବେ, ରିଜର୍ଭ ରହିବେ। ଦେନ୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ PWD କ୍ୟାଟେଗୋରୀ ପାଇଁ 13ଟି ସିଟ୍ ରିଜର୍ଭ ଅଛି। ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ 10ଟି ସିଟ୍ ରିଜର୍ଭ ଅଛି। ସ୍ପୋର୍ଟସମ୍ୟାନ୍ ପାଇଁ 3ଟି ସିଟ୍ ରିଜର୍ଭ ଅଛି। ତାପରେ ଏଠି ଦେଖିଥିବେ ଯେଉଁମାନେ PWD କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କର ଡିଜାବିଲିଟି 40%ରୁ କମ୍ ହେଇଥିଲେ ସେମାନଙ୍କୁ ଡିଜାବିଲିଟି କ୍ୟାଟେଗୋରୀ ନିଆଯିବ ନାହିଁ। ଏଠି ଡିଜାବିଲିଟି କ୍ୟାଟେଗୋରୀରେ 1, 3, 4 ତିନିଟି କ୍ୟାଟେଗୋରୀ ଅଛି। କ୍ୟାଟେଗୋରୀ 2ରେ 5ଟି ଆମର ରିଜର୍ଭ ଅଛି, ଯେଉଁଥିରେ ଜଣେ ଓମେନ୍ ରହିବେ। ଆଉ ସେ କ୍ୟାଟେଗୋରୀ 2 ହେଉଛି କ'ଣ ଡେସ୍କ୍ରାଇବ୍ କରୁଛି, ହିୟରିଂ ୱିଥ୍ ସୁଇଟେବଲ୍ ଏଡ୍। ଶୁଣିବାକୁ ବହୁତ କଷ୍ଟ ହେଉଥିବ ଯେଉଁମାନେ ଅଛନ୍ତି ହାର୍ଡ ଅଫ୍ ହିୟରିଂ, ସେମାନଙ୍କୁ ଏହି କ୍ୟାଟେଗୋରୀରେ ଯିବେ। ଆଉ କ୍ୟାଟେଗୋରୀ 3ରେ ଯେଉଁମାନେ ଅଛନ୍ତି ସେମାନେ ଲୋକୋମୋଟର ଡିଜାବିଲିଟି, ଯେଉଁମାନେ ଏସିଡ୍ ଆଟାକ୍ ଭିକ୍ଟିମ୍ ହେଇଥିବେ, ମସ୍କୁଲାର ଡାଇଷ୍ଟ୍ରଫି ଆଣ୍ଡ 1 ଆର୍ମ ଆଫେକ୍ଟେଡ୍, ଯାହାର ଗୋଟେ ଆର୍ମ ଆଫେକ୍ଟେଡ୍ ହେଇଥିବେ ସେମାନଙ୍କୁ କ୍ୟାଟେଗୋରୀ 3ରେ ନିଆଯାଏ। ଆଉ କ୍ୟାଟେଗୋରୀ IVରେ will include multiple disability category of PWD having the combination of disability from the above categories। ଏଇଠି ଆମେ ସିଲାବସ୍କୁ ଆସିବା। ସିଲାବସ୍ରେ ଆପଣ ଦେଖିବା କ'ଣ ଦେଖିବା ନା ଷ୍ଟେଜ୍ 1ରେ ଆମର 2ଟା ପରୀକ୍ଷା ହେବ, ଷ୍ଟେଜ୍ 1, ଷ୍ଟେଜ୍ 2। ଷ୍ଟେଜ୍ 3ରେ ଆମର ଏକ୍ଜାମ୍ର ପ୍ରୋସେସ୍ ରହିବ। ଷ୍ଟେଜ୍ 1ରେ ଆମର ପ୍ରିଲିମିନାରୀ ଏକ୍ଜାମ୍ ରହିବ, ଷ୍ଟେଜ୍ 2ରେ ଆମର ମେନ୍ ଏକ୍ଜାମ୍ ରହିବ, ଆଉ ଷ୍ଟେଜ୍ 3ରେ ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଷ୍ଟେଜ୍ 1ରେ ଯେଉଁ ଆମର ପ୍ରିଲିମିନାରୀ ଏକ୍ଜାମ୍ ହେବ ସେଥିରେ କ'ଣ କ'ଣ ଆମର ପେପର୍ ରହିବ, ସେଥିରେ ଆମର ସେଇଟା ଗୋଟେ ଏକ୍ଜାମ୍ ହେବ, 1 ପେପର୍ ଏକ୍ଜାମ୍ ହେବ। ସେ ଗୋଟେ ପେପର୍ କ'ଣ ରହିବ ନା ଏରିଥମେଟିକ୍ ରହିବ, 10th ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ଏରିଥମେଟିକ୍ ରହିବ। ସେଥିରେ ଡାଟା ଇଣ୍ଟରପ୍ରିଟେସନ୍ ରହିବ, ଯେଉଁଥିରେ ଚାର୍ଟ ପଡ଼ିବ, ଗ୍ରାଫ୍ ପଡ଼ିବ, ଟେବୁଲ୍ ପଡ଼ିବ, ଡାଟା ସଫିସିଏନ୍ସି ପଡ଼ିବ, ଯେଉଁଟା 10th ଷ୍ଟାଣ୍ଡାର୍ଡ ଭିତରେ ପଡ଼ିବ। ଦେନ୍ ଆମର ପଡ଼ିବ ଲଜିକାଲ୍ ରିଜନିଂ ଆଣ୍ଡ ଆନାଲିଟିକାଲ୍ ଆବିଲିଟି, ଜେନେରାଲ୍ ମେଣ୍ଟାଲ୍ ଆବିଲିଟି ରହିବ। ଦେନ୍ କରେଣ୍ଟ ଇଭେଣ୍ଟସ୍ ଅଫ୍ ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ, କରେଣ୍ଟ ଆଫେୟାର୍ସ ରହିବ। ଆଣ୍ଡ ରହିବ କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍, ବେସିକ୍ କମ୍ପ୍ୟୁଟର ଏଥିରେ ରହିବ। ଏସବୁ ଏକ୍ଜାମ୍ ହେବ। ଟୋଟାଲ୍ ମାର୍କ କେତେ ରହିବ, 150 ମାର୍କ ରହିବ, 150 ମାର୍କସ୍ ରହିବ। ସବୁ ଯାକ ମଲ୍ଟିପୁଲ୍ ଟାଇପ୍ସ, ସବୁ ଜାଣିଥିବେ, ସବୁ ତ ଏକ୍ଜାମ୍ ମଲ୍ଟିପୁଲ୍ ଟାଇପ୍ର ହେଉଛି ନା।
ଦେନ୍ ଏଠି ନେଗେଟିଭ୍ ମାର୍କ 1/4 ନେଗେଟିଭ୍ ମାର୍କ ଆମର ରହିବ। ଦେନ୍ ଆମେ ଦେଖିବା ଷ୍ଟେଜ୍ 2 ରେ ମେନ୍ ଏକ୍ଜାମିନେସନ୍ରେ କ'ଣ ଆପଣଙ୍କୁ ଟେକ୍ନିକାଲ୍ ପେପର୍ ଅଛି। ସେ ଟେକ୍ନିକାଲ୍ ପେପର୍ ଆପଣଙ୍କ ଆନେକ୍ସ ସି ର ଅଛି। ଆମେ ଯିବା ସି କୁ ଯିବା। ସେ ଟେକ୍ନିକାଲ୍ ପେପର୍ର କ'ଣ ସିଲାବସ୍ ଅଛି ଆମେ ଦେଖିବା। ଦେନ୍ ଆପଣ ଭେରିଫିକେସନ୍ ହେବ। ମୁଁ ଟେକ୍ନିକାଲ୍ ପେପର୍ସ ଆନେକ୍ସର ସି କୁ ଆମେ ଯିବା ଏବେ। ସି କୁ ଯିବା। ସି ଏଇଠି ଆପଣ ଦେଖିପାରୁଥିବେ ଆନେକ୍ସର ସି ରେ ଏଥିରେ ଆମର ପ୍ରିଲିମିନାରୀ ଏକ୍ଜାମ୍ ବିଷୟରେ ଆମେ ଏଠି ପଢ଼ିଦେଲେ ଦେଖିଦେଲେ କ'ଣ ଅଛି। ଆମେ ଦେଖିବା କେବଳ ମେନ୍ ଏକ୍ଜାମ୍ର ସିଲାବସ୍ ବିଷୟରେ। ସିଲାବସ୍ ଅଫ୍ ଟେକ୍ନିକାଲ୍ ପେପର୍ 2 ରେ ରହିବ ପାର୍ଟ 1 ରହିବ। ଫାର୍ଷ୍ଟ ପାର୍ଟରେ ରହିବ ମ୍ୟାଥମେଟିକ୍ସ ରହିବ। ଆମର ମେନ୍ ଏକ୍ଜାମ୍ରେ ମ୍ୟାଥମେଟିକ୍ସ ରହିବ, ଯେଉଁଥିରେ କି ଆରିଥମେଟିକ୍, ଆଲଜେବ୍ରା, ଜିଓମେଟ୍ରି, ମେନ୍ସୁରେସନ୍, ଟ୍ରିଗୋନୋମେଟ୍ରି ଆଣ୍ଡ ଷ୍ଟାଟିଷ୍ଟିକ୍ସ ରହିବ। ପାର୍ଟ 2 ରେ ଆପଣ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ରହିବ। এই 3টা ସବଜେକ୍ଟ ରହିବ। ପ୍ଲସ୍ ରହିବ ଆପଣ କ'ଣ ନା ଫିଲ୍ଡ କ୍ରପ୍ସ, cereals, pulses, oil seeds, fiber crops, commercial crops, fruit, vegetables, agriculture ଟପିକ୍ ରହିବ। ଏସବୁକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଦେନ୍ ମେଜର ସଏଲ୍ ଟାଇପ୍ସ ଅଫ୍ ଓଡ଼ିଶାର ମେଜର ସଏଲ୍ସ ଟାଇପ୍ସ ସବୁ କ'ଣ ରହିଲା। ବେସିକାଲି ଏଗ୍ରିକଲଚର ସବଜେକ୍ଟସ୍ ରହିବ। ଏସବୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍ ଜଲ୍ଦି ଆପଣମାନେ ଫର୍ମଟା ପକାଇ ଦିଅନ୍ତୁ। ଟାଇମ୍ ଲାଷ୍ଟରେ ପକାଇବା ବଦଳରେ ଏବେ ପକାଇ ଦିଅନ୍ତୁ। ଯାହା ମାନେ ପକାଇବାର ଅଛି ଫର୍ମ ଗୁଡ଼ିକ ଜଲ୍ଦି ପକାଇ ଦିଅନ୍ତୁ। ଥ୍ୟାଙ୍କ ୟୁ।